ନମସ୍କାର, ଆଜି ଆମେ ଆଲୋଚନା କରିବା ସାରଳା ଯୁଗ ଅର୍ଥାତ୍ ସାରଳା ଦାସଙ୍କ ଉପରେ। ସାରଳା ଯୁଗ କହିଲେ ମୁଖ୍ୟତଃ ଆମେ ସାରଳା ଦାସଙ୍କୁ ବୁଝିଥାଉ। ଖ୍ରୀଷ୍ଟୀୟ 15 ଶତାବ୍ଦୀ ଓଡ଼ିଆ ସାହିତ୍ୟରେ ସାରଳା ଯୁଗ ଭାବରେ ଗୃହୀତ, ଯେହେତୁକି ସାରଳା ଦାସଙ୍କର ଜନ୍ମକାଳ ଏବଂ ତାଙ୍କର ସମୟସୀମା ଆଜି ପର୍ଯ୍ୟନ୍ତ ଠିକ୍ ରୂପେ ନିରୂପଣ ହୋଇପାରି ନାହିଁ। ତେଣୁ 1401ରୁ 15 ଶତାବ୍ଦୀ ପର୍ଯ୍ୟନ୍ତ ସମୟକୁ ଆମେ ସାରଳା ଯୁଗ ବା ସାରଳା ଦାସଙ୍କର ସମୟକାଳ ବୋଲି ଆମେ କହିପାରିବା। ପ୍ରଥମେ ଆମେ ଜାଣିବା ଗ୍ରୀକ୍ ସାହିତ୍ୟ ପୂର୍ବଭାଗରେ ଯେପରି ହୋମରଙ୍କ ନାମ ପ୍ରତିଷ୍ଠିତ, ଇଂରେଜ ସାହିତ୍ୟର ଆରମ୍ଭରେ ଯେପରି ଚଷରଙ୍କ ନାମ ପ୍ରତିଷ୍ଠିତ, ଓଡ଼ିଆ ସାହିତ୍ୟରେ ସେହିପରି ସାରଳା ଦାସଙ୍କ ନାମ ସ୍ମରଣୀୟ ବା ପ୍ରତିଷ୍ଠିତ। ସେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଓଡ଼ିଆ ଭାଷା ଓ ସାହିତ୍ୟକୁ ସଂସ୍କୃତ ପ୍ରଭାବରୁ ମୁକ୍ତ କରି ଓଡ଼ିଆ ସାହିତ୍ୟକୁ ଏକ ସ୍ୱାତନ୍ତ୍ର୍ୟ ପ୍ରଦାନ କରିଥିଲେ। ତେଣୁ ତାଙ୍କ ନାମରେ ଏହି ଯୁଗକୁ ସାରଳା ଯୁଗ ବୋଲି କୁହାଯାଇଥାଏ ଏବଂ ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ଆଦିପୁରାଣର ଲେଖକ। ତେଣୁ ତାଙ୍କୁ ଆଦିକବି ବୋଲି ମଧ୍ୟ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ମତ ଦେଇଛନ୍ତି। ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ହେଉ କି ମାଟିର ମହାକବି ହେଉ, କହିଲେ ମଧ୍ୟ ଆମେ ସାରଳା ଦାସଙ୍କୁ ହିଁ ବୁଝିଥାଉ। କହିବାକୁ ଗଲେ ସେ ହେଉଛନ୍ତି ଉତ୍କଳର କବିଗୁରୁ ଏବଂ ତାଙ୍କର ଅକ୍ଲାନ୍ତ ପରିଶ୍ରମ ବଳରେ ଓଡ଼ିଆ ଜାତି ପାଇଁ ଏକ ବିରାଟ ସୌଧ ନିର୍ମାଣ କରି ଯାଇଛନ୍ତି, ଯାହା ଓଡ଼ିଶାର ଘରେ ଘରେ ଆଜି ପରିଚିତ ହୋଇ ରହିଛି। ଏହି ସମୟରେ ସୂର୍ଯ୍ୟବଂଶର ସ୍ଥାପିତା ସମ୍ରାଟ କପିଳେନ୍ଦ୍ର ଦେବ 1435 1466 ଏବଂ ତାଙ୍କର ପୁତ୍ର ପୁରୁଷୋତ୍ତମ ଦେବ ଖ୍ରୀଷ୍ଟୀୟ 1466 1497 ରାଜତ୍ୱ କରୁଥିଲେ। ଏବେ ଯିବା ସାରଳା ଦାସଙ୍କର ଜନ୍ମସ୍ଥାନ ଉପରେ। କବି ଆବାର୍ୟରୁ ପିତୃମାତୃହୀନ ଥିଲେ। ଅଗ୍ରଜ ଅର୍ଥାତ୍ ବଡ଼ ଭାଇ ପର୍ଶୁରାମ ତାଙ୍କୁ ବହୁ ଯତ୍ନରେ ବଢ଼ାଇଥିଲେ। ଜନ୍ମତଃ ସେ ଥିଲେ କୃଷିକାରୀ ବା ଶୂଦ୍ର ଏବଂ ତାଙ୍କର ପୈତୃକ ନାମ ଥିଲା ସିଦ୍ଧେଶ୍ୱର ଏବଂ କୌଳିକ ସଂଜ୍ଞା ଥିଲା ପରିଡ଼ା। ତେଣୁ ତାଙ୍କ ନାମ ଥିଲା ପିଲାଦିନେ ସିଦ୍ଧେଶ୍ୱର ପରିଡ଼ା। ଗୋପୀନାଥ ନନ୍ଦ ଶର୍ମାଙ୍କ ମତରେ ସାରଳା ଦାସଙ୍କ ଜନ୍ମସ୍ଥାନ କଟକ ଜିଲ୍ଲା ଅନ୍ତର୍ଗତ ଝଙ୍କଡ଼ ପ୍ରଗଣା ଗ୍ରାମର ଶ୍ରୀ ସାରଳା ଦେବୀ ପୀଠର ଅନତି ଦୂରବର୍ତ୍ତୀ କନକପୁର ପାଟଣା। ସେ ନିଜେ ମଧ୍ୟ ନିଜ ରଚିତ ବିଲଙ୍କା ରାମାୟଣରେ ନିଜର ଜନ୍ମସ୍ଥାନ ବିଷୟରେ ବର୍ଣ୍ଣନା କରି କହିଛନ୍ତି ଯେ ଝଙ୍କଡ଼ ଗ୍ରାମରେ ମୋର ଅଟୋଇ ବସତି ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନରାତି। ସାରଳା ଦାସ ନିଜ ଗ୍ରନ୍ଥଗୁଡ଼ିକରେ ସବୁ ଜାଗାରେ ସେ ଏକାପରି ନିଜକୁ ମୂର୍ଖ ଅପଣ୍ଡିତ ଶାସ୍ତ୍ରବୁଦ୍ଧିହୀନ ବୋଲି ଦର୍ଶାଇଛନ୍ତି ଏବଂ ସେ ସାରଳା ଦେବୀଙ୍କ ଆଶୀର୍ବାଦରୁ ହିଁ ବିପୁଳ କାୟ କୃତିମାନ ରଚନା କରୁଛନ୍ତି ବୋଲି କହିଛନ୍ତି। ସେଥିପାଇଁ ସେ ନିଜକୁ ସାରଳାଙ୍କ ପୁତ୍ର ରୂପେ ପରିଚିତ କରାଇଛନ୍ତି ଏବଂ ଇଷ୍ଟଦେବୀ ସାରଳାଙ୍କ ପ୍ରସାଦରୁ ସିଦ୍ଧଲାଭ କରିବା ପରେ ହିଁ ତାଙ୍କର ନାମ ସାରଳା ଦାସ ହୋଇଥିବାର ଜଣାପଡ଼ିଥାଏ, ଯେହେତୁକି ସେ ସାରଳା ଦେବୀଙ୍କର ଭକ୍ତ ବା ଦାସ ବୋଲି ନିଜକୁ ଅଭିହିତ କରିଛନ୍ତି ଏବଂ ତାଙ୍କ ନାମ ଅନୁସାରେ ସେ ନିଜର ନାମ ସାରଳା ଦାସ ରଖିଛନ୍ତି ବୋଲି ସେ ନିଜେ କହିଛନ୍ତି ଏବଂ ସାରଳା ଦେବୀଙ୍କ ବରପ୍ରାପ୍ତି ପରେ ହିଁ କୃଷିଜୀବୀ ସିଦ୍ଧେଶ୍ୱର ପରିଡ଼ା ମହାକବି ସାରଳା ଦାସ ହୋଇଛନ୍ତି ବୋଲି ମଧ୍ୟ ବହୁ ଆଲୋଚନା ରହିଛି। ତେଣୁ ସେ କହିଛନ୍ତି ଶ୍ରୀ ଚଣ୍ଡୀ ସାରଳାଙ୍କର ପଦ ତଳେ ଦାସ ଶୂଦ୍ରମୁନି ଅପଣ୍ଡିତ ଶ୍ରୀ ସାରଳା ଦାସ, ସେ ଯାହା କହନ୍ତି ମୁଁ ତାହା ଲେଖଇ ସାଧୁ ସୁଜ୍ଞ ଜନେ ଏଥେ ମୋର ଦୋଷ ନାହିଁ, ଜନ୍ମର ମୂର୍ଖ ମୁହିଁ ନାହିଁ ଶାସ୍ତ୍ର ଜ୍ଞାନ, ତୁ ଯାହା କହୁ ମୁଁ କରଇ ଲିଖନ। ସାରଳା ଦାସ ଜାତିସ୍ମରତ୍ୱ ମଧ୍ୟ ଲାଭ କରିଥିଲେ ଯେ ସେ ପୂର୍ବକାଳରେ ଶିବଙ୍କ ଦ୍ୱାରପାଳ ନନ୍ଦିକେଶ୍ୱର ଥିଲେ ଏବଂ ଗଜାନନଠାରୁ ସାପ ପାଇ ପ୍ରଥମ ଜନ୍ମରେ ସେ କାଳିଦାସ ହୋଇଥିଲେ, ଦ୍ୱିତୀୟ ଜନ୍ମରେ ସେ ମହାକାଳ ହୋଇଥିଲେ, ତୃତୀୟ ଜନ୍ମରେ ସେ କ'ଣ ନା ସାରଳା ଦାସ କବି ହୋଇ କବିତ୍ୱ ସମ୍ପନ୍ନ କରିଛନ୍ତି ଏବଂ ସେ କହିଛନ୍ତି ଯେ ସେ ଯେତେବେଳେ ଚତୁର୍ଥ ଥର ପାଇଁ ମଟ୍ୟମଣ୍ଡଳରେ ଜନ୍ମଗ୍ରହଣ କରିବେ ପ୍ରତ୍ୟେକ ଜନ୍ମରେ 15 ଲକ୍ଷ ପଦ ଭାବିବେ ଏବଂ 4 ଜନ୍ମରେ ସେ 60 ଲକ୍ଷ ପଦ ରଚନା କରିବେ। ତେଣୁ ସେ କହିଛନ୍ତି ଯେ ପ୍ରଥମ ଜନ୍ମରେ ମୁହିଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁହିଁ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ମୁହିଁ ସାରଳା ଦାସ କବି, ଆଉ ଜନ୍ମେ ମୁହିଁ ମଧ୍ୟ ମଣ୍ଡଳେ ଜନ୍ମିବି, ପ୍ରତି ଜନ୍ମେ 15 ଲକ୍ଷ କଥା ମୁଁ ଭାବିବି, 4 ଜନ୍ମେ 60 ଲକ୍ଷ କଥା ମୁଁ କହିବି। ଏବେ ଯିବା ତାଙ୍କର ଶୂଦ୍ରମୁନି ଉପାଧି ଉପରେ। କବି ନିଜକୁ ଆରାଧ୍ୟ ଦେବୀ ସାରଳାଙ୍କ ଭକ୍ତ ବା ସେବକ ଥିବାରୁ ନିଜକୁ କେବଳ ସାରଳା ଦାସ ନାମରେ ଅଭିହିତ କରିନଥିଲେ, ଅନେକ ଜାଗାରେ ନିଜକୁ ଶୂଦ୍ରମୁନି ମଧ୍ୟ କହିଛନ୍ତି, କାରଣ ଦେବୀଙ୍କ ପୂଜକ ଭାବରେ ଶୂଦ୍ରମାନେ ହିଁ ଏହାର ଅଧିକାରୀ ଥିଲେ ଏବଂ ଶୂଦ୍ର ସମାଜରେ ଏହି ଦେବ ପୂଜକ ଗୋଷ୍ଠୀକୁ ମୁନି ନାମରେ ପରିଚିତ ଥିଲେ, ଯେହେତୁକି ସାରଳା ଦାସ ମଧ୍ୟ ସାରଳା ଦେବୀଙ୍କ ପୂଜକ ଥିଲେ, ସେ ତେଣୁ ସେ ନିଜକୁ ଶୂଦ୍ରମୁନି ବୋଲି ଅଭିହିତ କରିଛନ୍ତି।
ଏବେ ଯିବା କବିଙ୍କର ରଚନାବଳୀ ଉପରେ। ସେ ଚଣ୍ଡୀପୁରାଣରେ କହିଛନ୍ତି ଯେ ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ଏଥିରେ ଶ୍ରୀରାମାୟଣର ଅର୍ଥାତ୍ ହେଉଛି ବିଲଙ୍କା ରାମାୟଣ, ଭାରତ ଅର୍ଥାତ୍ ହେଉଛି ମହାଭାରତ, ଏବଂ ଶ୍ରୀ ଭାଗବତ ହେଉଛି ଚଣ୍ଡୀ ପୁରାଣ। ଏଥିରୁ ଆମକୁ ଜଣାଯାଏ ଯେ ତାଙ୍କର ପ୍ରଥମ ରଚନା ହେଉଛି ବିଲଙ୍କା ରାମାୟଣ, ଦ୍ୱିତୀୟ ରଚନା ହେଉଛି ତାଙ୍କର ମହାଭାରତ, ଏବଂ ତୃତୀୟ ରଚନା ହେଉଛି ତାଙ୍କର ଚଣ୍ଡୀ ପୁରାଣ। ଏହା ବ୍ୟତୀତ ଶାରଳାଦାସଙ୍କ ଦ୍ୱାରା ରଚିତ ଗ୍ରନ୍ଥ ଭାବରେ ଗୃହୀତ ଅନ୍ୟ ଏକ ଗ୍ରନ୍ଥ ହେଉଛି ଲକ୍ଷ୍ମୀନାରାୟଣ ବଚନିକା। ଏହାର ପାଣ୍ଡୁଲିପି ଉତ୍କଳ ବିଶ୍ୱବିଦ୍ୟାଳୟର ପୋଥି ବିଭାଗରେ ସଂରକ୍ଷିତ ହୋଇ ରହିଛି ବୋଲି ଡକ୍ଟର ବଂଶୀଧର ମହାନ୍ତି ମତ ପ୍ରକାଶ ଦେଇଛନ୍ତି। ଏବେ ଯିବା ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ ହେଉଛି ତାଙ୍କର ପ୍ରଥମ ରଚନା। ବାଲ୍ମୀକିଙ୍କ ଦ୍ୱାରା ରଚିତ ଅଦ୍ଭୁତ ରାମାୟଣର ଛାୟାରେ ଶାରଳାଦାସଙ୍କର ବିଲଙ୍କା ରାମାୟଣ ରଚିତ ହୋଇଥିଲେ ହେଁ ବହୁ ଜାଗାରେ କବିଙ୍କର ମୌଳିକତା ଦେଖିବାକୁ ମିଳିଥାଏ। ଏହି ଗ୍ରନ୍ଥଟି ମଧ୍ୟ ଦାଣ୍ଡିବୃତ୍ତରେ ରଚିତ। ବିଲଙ୍କା ରାମାୟଣର ସମ୍ପାଦକ ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା, ଏବଂ ଏହା ଶିବ ପାର୍ବତୀଙ୍କର କଥୋପକଥନ ଛଳରେ ଏହି ସମଗ୍ର ଗ୍ରନ୍ଥଟି ରଚିତ ହୋଇଅଛି। ସହସ୍ରଶିରା ରାବଣକୁ ରାମଚନ୍ଦ୍ର କିପରି ବଧ କଲେ ତାହା ଏହାର ବିଷୟବସ୍ତୁ। ଲଙ୍କାର ରାଜା ରାବଣଙ୍କୁ ମାରିବା ପରେ ଲକ୍ଷ୍ମଣ ଆଉ ସୀତାଙ୍କୁ ଧରି ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଛନ୍ତି, ଏବଂ ସେ ରାଜା ହେବା ପାଇଁ ଅଭିଷେକ ଉତ୍ସବର ଆୟୋଜନ ଚାଲିଛି। ଏହି ସମୟରେ ଯମ ଆସିକି ସହସ୍ରଶିରା ରାବଣର ଉତ୍ପୀଡ଼ନ କଥା କହିଛନ୍ତି, କାରଣ ବ୍ରହ୍ମାଙ୍କଠାରୁ ବର ପାଇ ସେ ବହୁତ ପରାକ୍ରମୀ ଏବଂ ବଳଶାଳୀ ଥିଲା। ଦେବତାମାନେ ମଧ୍ୟ ବିଚାର କରିଛନ୍ତି ଯେ ରାମଚନ୍ଦ୍ର ବ୍ୟତୀତ କେହି ମଧ୍ୟ ତାକୁ ବଧ କରିପାରିବେ ନାହିଁ, କିନ୍ତୁ ରାମଚନ୍ଦ୍ର ଅଭିଷେକ ହେବା ପୂର୍ବରୁ ହିଁ ତାଙ୍କୁ ଏହି କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ଭାବିକି ବ୍ରହ୍ମାଙ୍କଠାରୁ ସେମାନେ ପରାମର୍ଶ ଆଣିକରି ସେ ଅନୁସାରେ ଖଳ ଆଉ ଦୁର୍ବଳକୁ ଅଯୋଧ୍ୟାକୁ ପଠାଇଛନ୍ତି। ଖଳ ବସିଲେ ଯାଇକି ସୀତାଙ୍କ କଣ୍ଠରେ, ଆଉ ଦୁର୍ବଳ ବସିଲେ ଯାଇକି ରାମଙ୍କ କଣ୍ଠରେ। ରାମଚନ୍ଦ୍ରଙ୍କର ଯେଉଁ ଅଭିଷେକ ଉତ୍ସବ ଆଡ଼ମ୍ବର ଚାଲିଥିଲା, ସେ ସମୟରେ ରାମଚନ୍ଦ୍ର ଗୁରୁକୁଳ ବଶିଷ୍ଠକୁ ବା ସେଠି ବସିଥିବା ସମସ୍ତ ମୁନି ଋଷିକୁ ରାବଣ ନିଧନର କଥା କହିକି ଗର୍ବ ଅନୁଭବ କରୁଥିଲେ, କିନ୍ତୁ ସେଗୁଡ଼ିକ ସୀତା ସହ୍ୟ କରି ନପାରି ତାଙ୍କୁ ପରିହାସ କରିଥିଲେ, ଏବଂ ସୀତାଙ୍କ ପରିହାସରେ ରାମଚନ୍ଦ୍ର ମଧ୍ୟ ବିଚଳିତ ହୋଇପଡ଼ିଲେ ଏବଂ ସହସ୍ରଶିରା ରାବଣକୁ ମାରିବା ପାଇଁ ବା ବଧ କରିବା ପାଇଁ ବାହାରି ପଡ଼ିଲେ, କିନ୍ତୁ ସେ ସଫଳ ହୋଇପାରି ନଥିଲେ। ଶେଷରେ ସୀତା ମହାମୟୀ ଚଣ୍ଡୀକୁ ସ୍ମରଣ କରିଥିଲେ, ଚଣ୍ଡୀ ତାଙ୍କୁ ପୁଷ୍ପଧନୁ ଦେଲେ। ରାମ ଏବଂ ବିଲଙ୍କା ରାବଣ ମଧ୍ୟରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ ସୀତା ଚଣ୍ଡୀ ପୁରାଣର ଚଣ୍ଡୀଙ୍କ ପରି ବିବସନା ହୋଇ ବିଲଙ୍କା ରାବଣ ଆଗରେ ଉଭାରିଲେ, ଯାହାଫଳରେ ରାବଣର ମନ ବିଚଳିତ ହେଲା। ସେହି ସମୟରେ ରାମଚନ୍ଦ୍ର ତାଙ୍କୁ ବଧ କରିପାରିଥିଲେ।